ରକ୍ଷାବନ୍ଧନ ସମସ୍ତଙ୍କୁ ମୋର ଆଜି ରାକ୍ଷୀ ବନ୍ଧନରେ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ ଆପଣମାନଙ୍କୁ ମୁଁ ଜଣେଇଥିଲି, ମୋର ବି ଫଟୋ ବି ମୁଁ ଅପଲୋଡ଼ କରିଥିଲି ଯେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ଯାହା ହଉ ଲୋକମାନଙ୍କୁ ହେଲ୍ପ ମାଗିଥିଲି, ମୁଁ କହିଲି କିଛି ସାହାଯ୍ୟ ମିଳିବ ଆଉ କିଛି ସବସ୍କ୍ରାଇବ୍ ମିଳିବ ଇଏ ପରେ। ଯାହା ହଉ ଏମିତି ସାହାଯ୍ୟ କଲ ଯେ ଭାରି ଖୁସି ହେଇଗଲି। ପାଖରେ ଯଦି ଥାଆନ୍ତେ ଆପଣମାନେ, ଆପଣ ଫୁଲ ଚନ୍ଦନରେ ଆପଣ ସମ୍ମାନ ଦେବା ପାଇଁ ମୁଁ ପଛ ଘୁଞ୍ଚା ହେଇନଥାନ୍ତି। ଯାହା ହଉ ଏତେ ସହଯୋଗ କଲେ, ଏତେ ରିକ୍ୱେଷ୍ଟ କଲି, ଏତେ ଇଏ କଲି, ତାପରେ ବି ମୋତେ ମିଳିଲା କ'ଣ? ଘର ବି କାହାର ନୁହଁ କି ବାହାର ବି କାହାର ନୁହଁ, ଭିଉଅର୍ସମାନଙ୍କ ଉପରେ ବି ଭରସା ଥିଲି। ବୋଲି ଏମାନେ ମୋର ନୂଆ ଭିଉଅର୍ସ ମାନେ, ଏମାନେ ବି ମୋତେ କିଛି ସାହାଯ୍ୟ କରିବେ। ଯାହା ହଉ ଏମିତି ସାହାଯ୍ୟ କଲ, ଧନ୍ୟବାଦ ଧନ୍ୟବାଦ। ତୁମକୁ ବି ଏଇଭଳିଆ କେତେବେଳେ ଅସୁବିଧା ପଡ଼ିଲେ ତୁମକୁ ବି ଲୋକମାନେ ଏଇଭଳିଆ ସାହାଯ୍ୟ କରିବେ। ସେତେବେଳେ ଦୁଃଖ କ'ଣ କଷ୍ଟ କ'ଣ ଆପଣ ବୁଝିପାରିବେ। ବୁଝିପାରିଲେ? ଜୟ ଜଗନ୍ନାଥ।